ନମସ୍କାର। ଆଜି ଆମେ ଗୋଟେ ଏମିତି ପ୍ରସ୍ତାବ ବିଷୟରେ କଥା ହେବା, ଯାହାକି କେବଳ ଏକ କାଗଜପତ୍ର ନୁହେଁ, ବରଂ ହଜାର ହଜାର କୃଷକ ସାଥୀଙ୍କର ଭବିଷ୍ୟତ ପାଇଁ ଏକ ନକ୍ସା କହିଲେ ଚଳେ। ତେବେ ଆସନ୍ତୁ ଜାଣିବା, ଏହି ପ୍ରସ୍ତାବ କେମିତି ସେମାନଙ୍କ ସଂଘକୁ ଏକତାରେ ଏକ ମଜବୁତ ଡୋରରେ ବାନ୍ଧିବାକୁ ଚେଷ୍ଟା କରୁଛି। ଏହି ସଂଖ୍ୟାଟା ଟିକେ ଦେଖନ୍ତୁ, 12,480। ଏହା କେବଳ ଗୋଟେ ଆକଳନ ନୁହେଁ। ଏହା ପଛରେ ଅଛି 12,480 ଜଣ କୃଷକ ସାଥୀଙ୍କର ଆଶା, ସେମାନଙ୍କର ସ୍ୱପ୍ନ ଆଉ ସେମାନଙ୍କର କଠିନ ପରିଶ୍ରମ। ଆଉ ସେମାନଙ୍କର ସେହି ସାମୂହିକ ଭବିଷ୍ୟତ ହିଁ ଏହି ପ୍ରସ୍ତାବର ମୂଳଦୁଆ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ସଂଖ୍ୟକ ସଦସ୍ୟଙ୍କ ଭବିଷ୍ୟତକୁ ସୁରକ୍ଷିତ କରାଯିବ କେମିତି? ସେମାନଙ୍କ ଆଶାକୁ ବାସ୍ତବ ରୂପ ଦିଆଯିବ କେମିତି? ଏହି ପ୍ରଶ୍ନର ଉତ୍ତର ଖୋଜିବା ହିଁ ଆମ ଆଜିର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରସ୍ତାବର ଲକ୍ଷ୍ୟ ବହୁତ ସ୍ପଷ୍ଟ ଆଉ ସିଧାସଳଖ। ପ୍ରଥମତଃ, ସଂଘକୁ ମଜବୁତ କରିବା ଆଉ ଦ୍ୱିତୀୟରେ ପ୍ରତ୍ୟେକ ସଦସ୍ୟଙ୍କ ହିତ ପାଇଁ ଏକତାକୁ ବଜାୟ ରଖିବା। ଏହା ସଂଘର ଜଣେ ସଦସ୍ୟଙ୍କର ଏକ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରସ୍ତାବଟି କ'ଣ। ଏହା ହେଉଛି ଅନୁଭବ ଏବଂ ଉତ୍ସାହର ସମନ୍ୱୟ। ମାନେ ସଂଘର ଯେଉଁ ପୁରୁଣା ଆଉ ନୂଆ ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରେ ଏକ ସେତୁବନ୍ଧ ତିଆରି କରିବା। ଦେଖନ୍ତୁ, ସଂଘ ପାଖରେ ଦୁଇଟି ବହୁତ ବଡ଼ ଶକ୍ତି ଅଛି। ଗୋଟେ ପଟେ ଅଛନ୍ତି ପୁରୁଣା ଅଭିଜ୍ଞ ସଦସ୍ୟ, ଯାହାଙ୍କ ପାଖରେ ବର୍ଷ ବର୍ଷର ଅନୁଭବ ଅଛି, ଆଉ ଅନ୍ୟପଟେ ଅଛନ୍ତି ନୂଆ ସଦସ୍ୟ, ଯାହାଙ୍କ ପାଖରେ ଅଛି ଜୋସ୍ ଆଉ କିଛି ନୂଆ କରିବାର ଉତ୍ସାହ। ତେବେ ଏହି ଦୁଇଟି ଶକ୍ତିକୁ ଏକାଠି କରାଯିବ କେମିତି? ହଁ, ଏହାର ସମାଧାନ ହେଉଛି ଏକ ମାର୍ଗଦର୍ଶକ କମିଟି ଗଠନ କରିବା। ଏହି କମିଟି କହିବାକୁ ଗଲେ ପୁରୁଣା ଅନୁଭବ ଆଉ ନୂଆ ଉତ୍ସାହ ଭିତରେ ଏକ ପୋଲ ଭଳି କାମ କରିବ। ଆଉ ଏହି କମିଟିର ଉଦ୍ଦେଶ୍ୟ କେବଳ ଏକାଠି ବସିବା ନୁହେଁ। ଏହାର ପ୍ରକୃତ କାମ ହେଉଛି ଭିନ୍ନ ଭିନ୍ନ ମତକୁ ସମ୍ମାନ ଦେବା, ସବୁକୁ ଏକାଠି କରିବା ଆଉ ସେଥିରୁ ଏକ ନୂଆ ରାସ୍ତା ବାହାର କରିବା, ଯାହା ସଂଘକୁ ଆଗକୁ ନେବ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରସ୍ତାବ ଆଡ଼କୁ। ଏହା ହେଉଛି ଦାୟିତ୍ୱକୁ ପ୍ରାଥମିକତା। ଏଠାରେ ଗୁରୁତ୍ୱ ପଦବୀ ଉପରେ ନୁହେଁ, ବରଂ କାମ ଉପରେ ଦିଆଯାଇଛି। ଦେଖନ୍ତୁ, କଥାଟା କେତେ ସରଳ। ଯେତେବେଳେ ସମସ୍ତଙ୍କର ଧ୍ୟାନ କେବଳ ପଦବୀ ଉପରେ ରହେ, ସେତେବେଳେ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ଧ୍ୟାନ କାମ ବା ଦାୟିତ୍ୱ ଉପରେ ରହେ, ସେତେବେଳେ ସମସ୍ତେ ମିଶି କାମ କରନ୍ତି ଆଉ ସଂଘ ଆଗକୁ ବଢ଼େ। ଏଥିପାଇଁ ଏହାର ମୂଳ ମନ୍ତ୍ର ହେଉଛି ଯୋଗ୍ୟତା। କାମ ତାକୁ ହିଁ ମିଳିବା ଦରକାର ଯେ ସେହି କାମ ପାଇଁ ସବୁଠୁ ଅଧିକ ସକ୍ଷମ, ପଦବୀ ପାଇବାର ଲୋଭରେ ନୁହେଁ। ଏହାଦ୍ୱାରା ହିଁ ସଂଘର ପ୍ରତ୍ୟେକ କାମ ଠିକ୍ ଭାବରେ ଆଗକୁ ବଢ଼ିପାରିବ। ଏବେ ଆସନ୍ତୁ ତୃତୀୟ ପ୍ରସ୍ତାବକୁ, ଗୋଟିଏ ସଂଘ, ଗୋଟିଏ ସ୍ୱର। ଏହା ସାମୂହିକ ଶକ୍ତିର ମହତ୍ତ୍ୱକୁ ଦର୍ଶାଉଛି। କାରଣ ଯେତେବେଳେ ହଜାର ହଜାର ଲୋକଙ୍କ ଛୋଟ ଛୋଟ ସ୍ୱର ଏକାଠି ହୋଇଯାଏ, ସେତେବେଳେ ତାହା ଏକ ଗର୍ଜନରେ ପରିଣତ ହୁଏ। ଏହା କେବଳ କହିବା ପାଇଁ ଏକ ସ୍ଲୋଗାନ ନୁହେଁ। ଏହା ହେଉଛି ସଂଘର ମୂଳ ମନ୍ତ୍ର, ଗୋଟିଏ ସଂଘ, ଗୋଟିଏ ସ୍ୱର। ଏହି ବାକ୍ୟଟି ସବୁବେଳେ ମନେ ପକାଇଦିଏ ଯେ ଏକତା ହିଁ ସବୁଠାରୁ ବଡ଼ ବଳ। ଆଉ ଏଥିପାଇଁ ଏକ ବହୁତ ସରଳ ତିନି ପର୍ଯ୍ୟାୟର ଫର୍ମୁଲା ଦିଆଯାଇଛି। ପ୍ରଥମେ ନିଜ ଭିତରେ ଏକତା, ତାପରେ ସବୁ ଦାବି ଉପରେ ମିଳିମିଶି ଆଲୋଚନା, ଆଉ ଶେଷରେ ସରକାରଙ୍କ ପାଖରେ ସେଇ ଗୋଟିଏ ମିଳିତ ସ୍ୱରକୁ ଉପସ୍ଥାପନ କରିବା। ଆଉ ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍ୱଚ୍ଛତା ଓ ସହମତି। କାରଣ ଯେକୌଣସି ସଂଗଠନର ମୂଳଦୁଆ ହେଉଛି ତାର ନିଷ୍ପତ୍ତି ନେବାର ପ୍ରକ୍ରିୟା। ଯଦି ସେଇଟା ଠିକ୍ ନାହିଁ, ତେବେ କିଛି ବି ଠିକ୍ ନାହିଁ। ଏଠାରେ ଏକ ସୁନାର ନିୟମ ଅଛି। ସଂଘର ଯେକୌଣସି ବଡ଼ ନିଷ୍ପତ୍ତି ନେବା ଆଗରୁ ଯେଉଁ ପୁରୁଣା ଆଉ ଅଭିଜ୍ଞ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ସହମତି ନିହାତି ଦରକାର। ଏହା କେବଳ ଏକ ନିୟମ ନୁହେଁ, ଏହା ହେଉଛି ସଂଘର ଅଭିଜ୍ଞତାକୁ ଦିଆଯାଉଥିବା ସମ୍ମାନ। ଆଉ ଏମିତି କରିବାର କାରଣ ବି ବହୁତ ସ୍ପଷ୍ଟ। ଏହାଦ୍ୱାରା ନିଜ ନିଜ ଭିତରେ ମତାନ୍ତର ହେବାର ସମ୍ଭାବନା କମିଯାଏ। ଆଉ ଯେତେବେଳେ ସମସ୍ତେ ମିଶି ଗୋଟିଏ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସମସ୍ତେ ଗୋଟିଏ ଉଦ୍ଦେଶ୍ୟରେ ଏକଜୁଟ ହୋଇ ରୁହନ୍ତି। ତେବେ ଏଇ ଯେଉଁ ସବୁ ପ୍ରସ୍ତାବ ବିଷୟରେ ଆମେ କଥା ହେଲେ, ସେଗୁଡ଼ିକ କେବଳ କିଛି ନିୟମ ନୁହେଁ। ଏସବୁ ମିଶି ସଂଘ ପାଇଁ ଏକ ସୁରକ୍ଷିତ ଭବିଷ୍ୟତର ରାସ୍ତା ତିଆରି କରୁଛନ୍ତି। ଏଠାରେ ଆମେ ସେହି ଚାରୋଟି ମଜବୁତ ସ୍ତମ୍ଭକୁ ଦେଖିପାରୁଛେ: ଅନୁଭବ ଆଉ ଉତ୍ସାହର ମିଶ୍ରଣ, ଦାୟିତ୍ୱକୁ ପ୍ରାଥମିକତା, ଏକତାର ସ୍ୱର ଆଉ ସମସ୍ତଙ୍କ ସହମତିରେ ନିଷ୍ପତ୍ତି। ଯଦି ଏହି ଚାରୋଟି ନୀତିକୁ ଠିକ୍ ଭାବରେ ପାଳନ କରାଯାଏ, ତେବେ ସଂଘର ଭିତ୍ତିଭୂମି ବହୁତ ମଜବୁତ ହୋଇଯିବ। ଆଉ ଏୟା ହିଁ ହେଉଛି ଏହି ସବୁ ପ୍ରସ୍ତାବର ଶେଷ କଥା। ପ୍ରତ୍ୟେକ ନିୟମ, ପ୍ରତ୍ୟେକ ପଦକ୍ଷେପର ଏକମାତ୍ର ଲକ୍ଷ୍ୟ ହେଉଛି ସେହି 12,480 ଜଣ ସଦସ୍ୟଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା, କାରଣ ସେମାନଙ୍କର ଉନ୍ନତିରେ ହିଁ ସଂଘର ପ୍ରକୃତ ଉନ୍ନତି। ତେବେ ଶେଷରେ ପ୍ରଶ୍ନଟିଏ ରହିଲା, କ'ଣ ଏହି ପ୍ରସ୍ତାବଗୁଡ଼ିକ କେବଳ କାଗଜ କଲମରେ ରହିଯିବ, ନା ବାସ୍ତବରେ ସଂଘକୁ ଏକତାର ସୂତ୍ରରେ ବାନ୍ଧି ଏକ ନୂଆ ଅଧ୍ୟାୟର ଆରମ୍ଭ କରିବ? ଏହାର ଉତ୍ତର ତ ସମୟ ଏବଂ ସଂଘର ସଦସ୍ୟମାନେ ହିଁ ଦେବେ। ଧନ୍ୟବାଦ।